ତ ଚାଲନ୍ତୁ ଦେଖିବା ଖଣ୍ଡଗିରି ଯାତ୍ରାରୁ ମୁଁ କ'ଣ କ'ଣ ସବୁ ଆଣିଛି। ଏଇଟା ଗୋଟେ ବ୍ୟାଗ୍ 100 ଟଙ୍କା ଥିଲା, କେମିତି ହେଇଛି କହିବେ। ତ ଏଇଟା ହେଉଛି ଗୋଟେ ଷ୍ଟୁଲ୍ ଛୋଟ ଛୁଆଙ୍କ ପାଇଁ, ମାତ୍ର 20 ଟଙ୍କା। ଆଉ ଏଇଟା ଗୋଟେ ବେଲଚା 10 ଟଙ୍କାର ମାତ୍ର। ଆଉ ଏଇଟା ହେଉଛି 10 ଟଙ୍କା ବାଲା କପ୍, 6ଟା ଅଛି, 60 ଟଙ୍କା। ଆଉ ବହୁତ ଶସ୍ତା ଶସ୍ତା ଜିନିଷ, ଯେହେତୁ ଆମେ ମେଳା ଯାଉଛୁ ତ ଶସ୍ତା ଜିନିଷ ତ ଆଣିବା କଥା। ତ ଏଇଟା ହେଉଛି ପ୍ଲେଟ୍ ଗୁଡ଼ାକ ଅଛି ପକୁଡ଼ି ଫକୁଡ଼ି ଖାଇବା ପାଇଁ, 10 ଟଙ୍କା ଲେଖା, 30 ଟଙ୍କା ତିନିଟାକୁ। ଏଇଟା ହେଉଛି ଗ୍ଲାସ୍, ଛୋଟ ଛୋଟ ଗ୍ଲାସ୍ ଅଛି, ଚା ଫା ପିଇବାକୁ ଠିକ୍ ଅଛି, 10 ଟଙ୍କା ଲେଖା, 30 ଟଙ୍କା। ଏଇଟା ଡବା 20 ଟଙ୍କା ଲେଖା, 40 ଟଙ୍କା, କାଜୁ କିସମିସ୍ ରଖିବା ପାଇଁ ଠିକ୍ ହେବ। ତ ଏଇଟା ଗୋଟେ ଗନ୍ଧ କର୍ପୂର 20 ଟଙ୍କା। ଏଇଟା ଗୋଟେ ରବର ବ୍ୟାଣ୍ଡ 20 ଟଙ୍କା। ସବୁ 10 ଟଙ୍କା 20 ଟଙ୍କା ବାଲା ହରେକ ମାଲ ଥିଲା। ଏଇଟା 20 ଟଙ୍କା ଲେଖା, 40 ଟଙ୍କା। ଏଇଟା ଗୋଟେ 10 ଟଙ୍କା ଥିଲା। ଏଇ ରବର ବ୍ୟାଣ୍ଡଟା ବି 10 ଟଙ୍କା। ଏଇଟା ଛୋଟ ରବର ବ୍ୟାଣ୍ଡ 5 ଟଙ୍କା। ଏଇଟା ହେଉଛି ଗୋଟେ ଛୁଆଙ୍କ ପାଇଁ 5 ଟଙ୍କା ଲେଖା, 10 ଟଙ୍କା। ଏଇଟା ଗୋଟେ ବିନ୍ଦି 10 ଟଙ୍କା। ଏଇଟା ବି 10 ଟଙ୍କା। ଏଇଟା ବି 10 ଟଙ୍କା। ଏଇଟା 5 ଟଙ୍କା ଥିଲା। ଏଇଟା ବି 10 ଟଙ୍କା। ଆପଣ କହିବେ ଏଇଟା ବି 20 ଟଙ୍କା ଥିଲା। ଆପଣମାନେ କମେଣ୍ଟରେ କହିବେ କିଏ କିଏ ଖଣ୍ଡଗିରି ମେଳା ଯାଇଛନ୍ତି, କ'ଣ କ'ଣ ଆଣିଛନ୍ତି। ଏଇଟା ଗୋଟେ ୱାଲ୍ରେ ଲଗେଇବା ପାଇଁ ଡୋରରେ 50 ଟଙ୍କା ଲେଖା ଥିଲା, ଦୁଇଟାକୁ 100 ଟଙ୍କା। ତ ଖଣ୍ଡଗିରିରେ ବହୁତ ହିଁ ଶସ୍ତା ଜିନିଷ ଥିଲା। ତ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍ 40 ଟଙ୍କା, ଡ୍ରେସ୍ ସହିତ ମ୍ୟାଚିଂ କରିକି ଲଗେଇବା ପାଇଁ। କେମିତି ହେଇଛି କମେଣ୍ଟରେ କହିବେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆଉ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ହେଇଛି, ଦେଖନ୍ତୁ ବଟରଫ୍ଲାଏର। ଏଇଟା ବି 40 ଟଙ୍କା ଥିଲା। ଏଗୁଡ଼ା ସବୁ 5 ଟଙ୍କା ଲେଖା ଛୋଟ ଛୁଆଙ୍କ ପାଇଁ, ମୋ ଝିଆରୀମାନଙ୍କ ପାଇଁ ଆଣିଛେ। ତ ଆଉ ଏଇଟା ଗୋଟେ ବ୍ରେସଲେଟ୍ 20 ଟଙ୍କା ଥିଲା। ଏଇଟା ଗୋଟେ ଚାବି ରିଙ୍ଗ ମାତ୍ର 10 ଟଙ୍କା। ଏଇଟା ଗୋଟେ 10 ଟଙ୍କା ବାଲା ପଲ୍ର ରିଙ୍ଗ ଇୟରିଙ୍ଗଟା। ଏଇଟା ଗୋଟେ ଦେଖନ୍ତୁ ଫିଙ୍ଗର ରିଙ୍ଗ 20 ଟଙ୍କା ଥିଲା, ବହୁତ କ୍ୟୁଟ୍ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଇଟା ଗୋଟେ କ୍ଲିପ୍ଟେ। ଏମିତି ସବୁ ଆଣିଥିଲି, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ରହିଲି, ଜୟ।